ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଦେହୁର୍ଦା ଗ୍ରାମରେ ଏକ ତରଫା ପ୍ରେମକୁ ନେଇ ଛାତ୍ରୀଙ୍କ ତଣ୍ଟି କାଟି ଟ୍ୟୁସନ ଶିକ୍ଷକ ଫେରାର। ଦେହୁର୍ଦା ଗ୍ରାମର ରତନ ନାଥଙ୍କ ପୁଅ ବିଶ୍ୱଜିତ ସେହି ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘରେ ଯୁକ୍ତ ଦୁଇ ପଢ଼ୁଥିବା ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଟ୍ୟୁସନ କରୁଥିବା ବେଳେ ଶିକ୍ଷକ ଜଣଙ୍କ ଛାତ୍ରୀଙ୍କୁ ଏକ ତରଫା ପ୍ରେମ କରିବସିଥିଲେ। ଗତକାଲି ସନ୍ଧ୍ୟାରେ ଛାତ୍ରୀଙ୍କୁ ପଢ଼ାଇ ସାରିବା ପରେ ଉଭୟ ଗେଟ୍ ନିକଟରେ ଠିଆ ହୋଇ କଥାବାର୍ତ୍ତା କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିବାରୁ ଶିକ୍ଷକ ଜଣକ ହଠାତ୍ ଏକ ଧାରୁଆ ଅସ୍ତ୍ରରେ ଛାତ୍ରୀଙ୍କ ତଣ୍ଟି କାଟିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଛାତ୍ରୀଙ୍କ ଚିତ୍କାର ଶୁଣି ଘର ଲୋକେ ଏବଂ ପଡ଼ୋଶୀମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ମେଡିକାଲ ଆଣିବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ପରେ ପରିବାର ଲୋକଙ୍କ ଅଭିଯୋଗ ମୂଳେ ଭୋଗରାଇ ପୋଲିସ ପହଞ୍ଚି ଶିକ୍ଷକଙ୍କ ବାଇକ୍ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।